ଚର୍ଚ୍ଚାରେ ନଗଡ଼ା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଦୂର ହୋଇ ପାରିଲାନି ନଗଡ଼ାର ଦୁଃଖ। ଆଉ ଏବେ ପୁଣି ଥରେ ନଗଡ଼ାରେ ବ୍ୟାପିଛି ଥଣ୍ଡା ଜ୍ୱର। ଆଉ ଆକ୍ରାନ୍ତ ହୋଇଛନ୍ତି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ। ଆଉ ପଦାକୁ ଆସିଛି ନଗଡ଼ାରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର ଗୁମର। ଆଉ ପଦାକୁ ଆସିଛି ଜିଲ୍ଲା ପ୍ରଶାସନର ବିକାଶମୂଳକ କାର୍ଯ୍ୟ କେମିତି ଚାଲିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳର ନଗଡ଼ା ଏବଂ ଗୋହିଆଶାଳ ଅଞ୍ଚଳରେ ଏବେ ବ୍ୟାପିଛି ଅଜଣା ଜ୍ୱର। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନଗଡ଼ା ଗୋହିଶାଳ ଅଞ୍ଚଳର ଶିଶୁଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ। ଗାଁରେ ଏବେ ବ୍ୟାପିବାରେ ଲାଗିଛି ଥଣ୍ଡା ଜ୍ୱର ଛାଡ଼ା। ହେଲେ ଏଯାଏଁ ନା ଗାଁରେ ପହଞ୍ଚିଲାଣି ସ୍ୱାସ୍ଥ୍ୟ ଟିମ୍ ନା ପ୍ରଶାସନ। ଯଦି ସ୍ଥିତି ବିଗିଡ଼ିବ ତେବେ କିଏ ଦାୟୀ ରହିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। କେତେ ଜଣ କ'ଣ ସେଠି ମେଡିକାଲ ନାହିଁ କି? ଡାକ୍ତର ସେଠି ଯାଆନ୍ତି ନାହିଁ ଡେଲି? ଦିନେ ବିଶ୍ୱ ଦରବାରରେ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। ନଗଡ଼ାକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା ଓଡ଼ିଶା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନଗଡ଼ାରେ କରାଯାଇଥିଲା ବିକାଶ। ହେଲେ ବିକାଶ ଏବେ ବାଟ ହୁଡ଼ିଛି। ଆଉ ଏବେ ବି ଲୋକଙ୍କ ଜୀବନଶୈଳୀରେ ସୁଧାର ଆସିନାହିଁ। ଯୋଜନାରେ ଆସିଥିବା ଟଙ୍କା ତ ଖର୍ଚ୍ଚ ହେଲା, ହେଲେ ଲୋକେ ଯେଉଁ ସମସ୍ୟାରେ ସେହି ସମସ୍ୟା ଭିତରେ ରହିଗଲେ। ଦେଖନ୍ତୁ ଏହି ଭିଜୁଆଲ୍କୁ, କେମିତି ମାଟି କାନ୍ଥ ଭଙ୍ଗା ଘରେ ରହିଛନ୍ତି ଆଦିବାସୀ ମହିଳା ଶିଶୁ ଓ ବୟସ୍କ। ସତେ ଯେମିତି ପକ୍କା ଘର ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପିଇବା ପାଣିର ସୁବିଧା ନାହିଁ। ତେବେ ନଗଡ଼ାର ବିକାଶ କେମିତି ହୋଇଛି ଏଥିରୁ ସ୍ପଷ୍ଟ ଭାବେ ବାରି ହେଉନାହିଁ କି? କୋଟି କୋଟି ଟଙ୍କାର ଯୋଜନା କୁଆଡ଼େ ଗଲା? ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଶୁଦ୍ଧ ଜଳ ଓ ବିଦ୍ୟୁତକରଣ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ କରାଗଲା। ପ୍ରକୃତରେ ନଗଡ଼ାବାସୀ ଗୋହିଶାଳବାସୀ କୌଣସି ଉପକାର ପାଇଲେ ନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ଅପପୁଷ୍ଟି ପାଇଁ ଚର୍ଚ୍ଚାରେ ଥିବା ନଗଡ଼ାରେ ପୁଣି ଥରେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ନେଇ ଚିନ୍ତା ଘାରିଛି। କେବେ ନଗଡ଼ା ମୁକୁଳିବ ଅପପୁଷ୍ଟି ଜାଲରୁ, କେବେ ସୁଧୁରିବ ନଗଡ଼ାର ପରିସ୍ଥିତି? ଆଉ ଅପପୁଷ୍ଟି ପାଇଁ ସବୁବେଳେ ସମାଲୋଚିତ ହୋଇଥିବା ଓଡ଼ିଶା ମୁଣ୍ଡରୁ କେବେ ଧୋଇବ ଏପରି ବଦନାମ? କିନ୍ତୁ ସେଠି କ'ଣ ମେଡିକାଲ ନାହିଁ? କିନ୍ତୁ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଯାଉଛି ତୁମମାନଙ୍କ ପାଇଁ, ଯେଠି ମେଡିକାଲ, ପାନୀୟ ଜଳ, ରାସ୍ତା, ଗମନାଗମନ ସବୁ ଯୋଗାଇ ଦେବା ପାଇଁ, କ'ଣ କିଛି ଏଠି ନାହିଁ? କିଛି ନାହିଁ, ବାରମ୍ବାର ସେଠି ମ୍ୟାଲେରିଆଠୁ ଝାଡ଼ା ବାନ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅବହେଳା, ସରକାରଙ୍କ ଅବହେଳାରୁ ଏଭଳି ଅବହେଳିତ ଅବସ୍ଥାରେ ନଗଡ଼ାବାସୀ ଏବଂ ଗୋହିଆଶାଳବାସୀ। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଆସି ସ୍ୱାସ୍ଥ୍ୟ ସେବା ପାଇଁ ଏବଂ ଗମନାଗମନ ପଥ, ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସେ ଅବ୍ୟବସ୍ଥା ପାଇଁ ଆଜି ନଗଡ଼ାବାସୀ ଏବଂ ଗୋହିଆଶାଳବାସୀ ସମ୍ପୂର୍ଣ୍ଣ ସରକାର ଓ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ନଗଡ଼ାର ଗୋହିଶାଳରେ ଖର୍ଚ୍ଚ କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ତାହା କେବଳ ଧର୍ମକୁ ଆଖିଠାର ମାରିବା ଭଳି। ଆଉ ଯୋଜନା ଯାହା ହୋଇଛି ତାହା କେବଳ କାଗଜ କଲମରେ। ବାସ୍ତବରେ ଯୋଜନା କେଉଁଠି ତାହା ଏବେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ନଗଡ଼ାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।